এই ভিডিওକୁ ଯେଉଁମାନେ ଭାରତ ମାଟିକୁ ହୃଦୟରୁ ଭଲ ପାଉଛନ୍ତି ସେମାନେ ନିଶ୍ଚିତ ଦେଖନ୍ତୁ। ଆପଣମାନେ ଭାବନ୍ତୁ ଯେ ପିଲାଦିନେ ଯେତେବେଳେ ଆମେ ଗୋଟେ ଉଡ଼ାଜାହାଜ ଆକାଶରେ ଉଡୁଥିବାର ଦେଖୁଥିଲେ ସେତେବେଳେ ମନରେ ବହୁତ ପ୍ରଶ୍ନ ଗୁଡ଼ିକ ଉଙ୍କି ଉଠୁଥିଲା। ଉଡ଼ାଜାହାଜ କେମିତି ଆକାଶରେ ଉଡୁଛି ଆଉ ମୁଁ ମଧ୍ୟ ନିଶ୍ଚୟ ଦିନେ ନା ଦିନେ ସେଇ ଉଡ଼ାଜାହାଜରେ ବସିକି ଆକାଶରେ ଉଡ଼ିବି। ଆପଣମାନେ ଜାଣିଛନ୍ତି କି ଦେଶ ସେତେବେଳେ ଆଗକୁ ବଢ଼େ ଯେତେବେଳେ ସେ କେବଳ ଯାତ୍ରା କରେ ନାହିଁ, ସେତେବେଳେ ଆଗକୁ ବଢ଼େ ଯେତେବେଳେ ସେ ନୂଆ ନୂଆ ଟେକ୍ନୋଲୋଜି ଜ୍ଞାନ କୌଶଳରେ ନିଜେ ତିଆରି କରେ। ଏବଂ ଭାରତ ବିମାନ ଚଳାଚଳ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟରେ ବର୍ତ୍ତମାନ ପ୍ରବେଶ କରୁଛି। ବ୍ରାଜିଲର ଏରୋସ୍ପେସ କମ୍ପାନୀ ଏମ୍ବ୍ରାୟର ଭାରତ ସହିତ ମିଶିକି ବିମାନ ଚଳାଚଳ ଇକୋସିଷ୍ଟମ ଏବଂ ବ୍ଲୁ ପ୍ରିଣ୍ଟକୁ ପ୍ରସ୍ତୁତ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଭାରତରେ ବିମାନ ଗୁଡ଼ିକୁ ମାନୁଫ୍ୟାକ୍ଚରିଂ କରିବା ଏବଂ ଭାରତରେ ନୂତନ ନିଯୁକ୍ତି ସୃଷ୍ଟି କରିବା, ଯାହାଫଳରେ ବେକାରୀ ସମସ୍ୟା ଧୀରେ ଧୀରେ ଭାରତରେ କମିବ। ତେବେ ଏହି ମିଶନର ବଡ଼ ପାର୍ଟ ଆଉ ବ୍ୟାକବୋନ୍ ହେଉଛି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ। ଆଦାନୀ ଦ୍ୱାରା ପୂର୍ବରୁ ପ୍ରସ୍ତୁତ ହୋଇଥିବା ଉଡ଼ାନ ଯୋଜନାରେ ଭାରତର ପ୍ରମୁଖ ସହର ଗୁଡ଼ିକରେ ବିମାନ ଚଳାଚଳ ଗୁଡ଼ିକ ଆରମ୍ଭ କରାଯାଇଛି, ଯେମିତିକି ଆମ ଓଡ଼ିଶାରେ ଛୋଟ ବଡ଼ ମିଶାଇକି 5ଟି ଏୟାରପୋର୍ଟ ଅଛି। ତେବେ ଏହି ଉଡ଼ାନ ଯୋଜନା ଗାଁରୁ ସହରରୁ ବିଦେଶକୁ ବିମାନ ଚଳାଚଳ ସଂଯୋଗ କରୁଛି। ତେବେ ଏଥିପ୍ରତି ଦେଖିବାକୁ ଗଲେ ଆଗାମୀ 20 ବର୍ଷ ମଧ୍ୟରେ ଭାରତରେ 500ରୁ ଅଧିକ ବିମାନର ଆବଶ୍ୟକତା ରହିଛି। ତେବେ ଏବେ ଆଉ ଭାରତ କେବଳ ଯାତ୍ରୀ ହିସାବରେ ବିଦେଶରେ ଗଣାଯିବ ନାହିଁ, ଭାରତ ବର୍ତ୍ତମାନ ବିମାନର ମୁଖ୍ୟ ନିର୍ମାତା ସାଜିବ।